ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଏବେ ଚାଲିଛି ପୌଷ ମାସ, ଋତୁ ଶୀତ। ଜାତି ଜାତିକା ଫୁଲ ଓ ଫଳର ସମ୍ଭାର ନେଇ ଆସିଥିବା ଏ ଶୀତ ଋତୁରେ ମୁଁ ଜାହ୍ନବୀ ଆପଣମାନଙ୍କ ପାଇଁ ଗଳ୍ପ ସମ୍ଭାରରେ ଆଣିଛି ଗଳ୍ପଟିଏ। ଗଳ୍ପଟିର ଶୀର୍ଷକ ଶବ୍ଦ। ଶବ୍ଦମାନଙ୍କ ଭିଡ଼ରେ ହଜିଯାଇଥିଲା ଜୀବନ। ରେଳ ଧାରଣାରେ ଚାଲୁଥିବା ଟ୍ରେନ୍ମାନଙ୍କର ଅବାରିତ ଛୁକ୍ ଛୁକ୍ ଶବ୍ଦ, ଏପଟେ ଟ୍ରେନ୍ରୁ ଓହ୍ଲାଇ ଷ୍ଟେସନରେ ଲୋକମାନଙ୍କର ଭିଡ଼ର ଏକ ଗୁଣୁଗୁଣୁ ଶବ୍ଦ, ସେଠୁ ଆଗକୁ ଚାଲି ଆସିଲେ ସିଧା ସଡ଼କରେ ପଛକୁ ପଛ ପିମ୍ପୁଡ଼ି ଧାର ପରି ଲମ୍ବିଥିବା ଗାଡ଼ି ମଟରମାନଙ୍କର ଶବ୍ଦ, ଏସବୁକୁ ପାର କରି ନିଜ ଘରର ଦରଜା ଖୋଲି ତା ପିଣ୍ଡାରେ ଅବଶ ଦେହକୁ ଟିକେ ଆରାମ ଦେବାକୁ ବସି ପଡ଼ିଲା ବେଳେ ପାଖ ପଡ଼ିଆରୁ କିଛି ଗୋଟେ ମେଳାରୁ ଭାସି ଆସୁଥିବା ଗୀତମାନଙ୍କର ଶବ୍ଦ, ଲୋକମାନଙ୍କର କୋଳାହଳ, ଉଠା ବିକାଳୀମାନଙ୍କର ଗରାଖମାନଙ୍କୁ ଡାକିବାର ଶବ୍ଦ, ମାଇକ୍ରୁ ଭାସି ଆସୁଥିବା ନୂଆ ପୁରୁଣା ସିନେମାମାନଙ୍କର ଗୀତର ଶବ୍ଦ, ସବୁ ମିଶାମିଶି ହେଇ ଶବ୍ଦମାନଙ୍କର ଏକ ଅଜବ କୋଳାହଳ। ଓଃ, ଅସହ୍ୟ! ମଣିଷ କେତେ ଆଉ ଏ ଶବ୍ଦମାନଙ୍କୁ ସହିବ? ଏବେ ଦରକାର ବିରତି ଏ ଶବ୍ଦମାନଙ୍କ ଭିତରୁ। ଯେମିତି ସେମିତି ଗଣ୍ଡେ ଖାଇଦେଇ ପୁଣି ଥରେ ଦରଜାରେ ତାଲା ପକାଇ ଦେଇ ଲକ୍ଷ୍ୟହୀନ ଭାବରେ ଚାଲି ଚାଲି ଆସି ସେ ପହଞ୍ଚି ଯାଇଥିଲା ସହର ଉପାନ୍ତରରେ ଥିବା ମଶାଣି ପଡ଼ିଆରେ। ସେଇ ମଶାଣି ପାଖରେ ପୋଖରୀଟିଏ। ସନ୍ଧ୍ୟା ରତରତ ପୋଖରୀ ପାହାଚରେ ବସିପଡ଼ି ସେ ଶାନ୍ତିରେ ନିଶ୍ୱାସ ମାରିଲା। ରକ୍ଷା, ଏଠି ଶବ୍ଦମାନଙ୍କର ଭିଡ଼ ନାହିଁ, କେବଳ ନୀରବତାର ଏକ ବହଳ ଆସ୍ତରଣ। ସେ ଆଖି ବୁଜି ନିଶବ୍ଦର ସେ ଲହଡ଼ିମାନଙ୍କୁ ନିଜ ଭିତରେ ସାଇତିବାକୁ ଲାଗିଗଲା। ଏତିକିବେଳେ ତା କାନରେ ବାଜିଲା କଡ଼ମଡ଼ କଟକଟ ଏମିତି କିଛି କିଛି ଧୀମା ଶବ୍ଦ। ସେ ତା ଜାଗାରୁ ଟିକେ ଉଠି ଠିଆ ହେଇ ଦେଖେ ତ ମଶାଣି ପଡ଼ିଆରେ ଏକ ମୃତଦେହ ସତ୍କାରରେ ସେଇ ହୁତୁ ହୁତୁ ଜଳୁଥିବା ନିଆଁ ଭିତରୁ ଆସୁଥିଲା ଶବ୍ଦଗୁଡ଼ିକ। ସେ କିଛି ମୁହୂର୍ତ୍ତ ସେପଟକୁ ଚାହିଁ ରହି ପୁଣି ବସିଗଲା ପୂର୍ବପରି ଆଖି ବୁଜି। ଏଥର ନୀରବତାର ଲହଡ଼ିମାନଙ୍କ ଭିତରେ ସେ ଶବ୍ଦଗୁଡ଼ିକ ମିଶି ତାକୁ ଏକ ଅଭିନବ କୋମଳ ଗୀତର ସୁର ପରି ଲାଗୁଥିଲେ।